ଆଜିର ଏହି ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 40 ପର୍ବ 1 ପଦରୁ 17 ପଦ ଯାଏ। ଆଉ ଏଠାରେ ଏପରି ଲେଖାଯାଏ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପୁଣି ସେ ମୋ ମୁଖରେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ ଓ ଭୟ କରିବେ, ପୁଣି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ଯେଉଁ ଜନ ସଦାପ୍ରଭୁଙ୍କ ଆପଣାର ବିଶ୍ୱାସ ଭୂମି କରେ, ପୁଣି ଅହଙ୍କାରିକି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକକୁ ଆଦର କରେ ନାହିଁ, ସେ ଧନ୍ୟ। ହେ ସଦାପ୍ରଭୁ, ମୋ ପରମେଶ୍ୱର, ତୁମର କୃତ ଆଶ୍ଚର୍ଯ୍ୟ କର୍ମ ଓ ଆମ୍ଭମାନଙ୍କ ପକ୍ଷରେ ତୁମ୍ଭର ସଂକଳ୍ପ ଅନେକ। ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଯାଇ ନପାରେ। ମୁଁ ସେସବୁ ବିଷୟ ବର୍ଣ୍ଣନା କରି କହନ୍ତି, ମାତ୍ର ତାହା ସବୁ ଗଣନା କରାଯାଇ ନପାରେ। ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନାହିଁ। ତୁମ୍ଭେ ମୋହର କର୍ଣ୍ଣ ମୁକ୍ତ କରିଅଛ। ତୁମ୍ଭେ ହୋମ ବଳି ଓ ପାପାର୍ଥକ ବଳି ଚାହିଁ ନାହଁ। ତେବେ ମୁଁ କହିଲି, ଦେଖ, ମୁଁ ଉପସ୍ଥିତ। ଶାସ୍ତ୍ରରେ ମୋହର ବିଷୟ ଲିଖିତ ଅଛି। ହେ ମୋହର ପରମେଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୋହର ସନ୍ତୋଷ। ତୁମ୍ଭ ବ୍ୟବସ୍ଥା ମୋ ହୃଦୟରେ ଅଛି। ମୁଁ ମହାସମାଜରେ ଧର୍ମ ପ୍ରଚାର କରିଅଛି। ଦେଖ, ମୁଁ ଆପଣା ଓଷ୍ଠାଧର ରୁଦ୍ଧ କରିବି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ଜାଣୁଅଛ। ମୁଁ ତୁମ୍ଭ ଧାର୍ମିକତା ଆପଣା ହୃଦୟରେ ଗୋପନ କରିନାହିଁ। ମୁଁ ତୁମ୍ଭର ବିଶ୍ୱସ୍ତତା ଓ ତୁମ୍ଭର ପରିତ୍ରାଣ ପ୍ରଚାର କରିଅଛି। ମୁଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମହାସମାଜ ଠାରୁ ଗୁପ୍ତ ରଖି ନାହିଁ। ହେ ସଦାପ୍ରଭୁ, ତୁମ୍ଭେ ମୋ ଠାରୁ ଆପଣା ଦୟା ରୁଦ୍ଧ କର ନାହିଁ। ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ମୋତେ ନିରନ୍ତର ରକ୍ଷା କରୁ। କାରଣ ଅସଂଖ୍ୟ ବିପଦ ମୋତେ ଘେରିଅଛି, ମୋହର ଅଧର୍ମ ସବୁ ମୋତେ ଗୋଡ଼ାଇ ଧରିଅଛି। ଏହେତୁ ମୁଁ ଉପରକୁ ଅନାଇ ପାରୁନାହିଁ। ତାହା ସବୁ ମୋ ମସ୍ତକର କେଶରୁ ଅଧିକ ଓ ମୋହର ହୃଦୟ ମୋତେ ପରିତ୍ୟାଗ କରିଅଛି। ହେ ସଦାପ୍ରଭୁ, ଅନୁଗ୍ରହ କରି ମୋତେ ଉଦ୍ଧାର କର। ହେ ସଦାପ୍ରଭୁ, ମୋହର ସାହାଯ୍ୟ ପାଇଁ ସତ୍ୱର ହୁଅ। ମୋ ପ୍ରାଣନାଶର ଅନ୍ୱେଷଣକାରୀ ଲୋକମାନେ ଏକତ୍ର ଲଜ୍ଜିତ ଓ ହତାଶ ହେଉନ୍ତୁ। ମୋ କ୍ଷତିରେ ସନ୍ତୁଷ୍ଟ ଲୋକମାନେ ପଛକୁ ଫେରାଯାଇ ଅପମାନିତ ହେଉନ୍ତୁ। ଯେଉଁମାନେ ମୋତେ ହଁ ହଁ ବୋଲି କହନ୍ତି, ସେମାନେ ଆପଣା ଇଚ୍ଛା ସକାଶୁ ବିସ୍ମିତ ହେଉନ୍ତୁ। ଯେଉଁମାନେ ତୁମ୍ଭର ଅନ୍ୱେଷଣ କରନ୍ତି, ସେ ସମସ୍ତେ ତୁମ୍ଭଠାରେ ଉଲ୍ଲସିତ ଓ ଆନନ୍ଦିତ ହେଉନ୍ତୁ। ଯେଉଁମାନେ ତୁମ୍ଭ ପରିତ୍ରାଣକୁ ସ୍ନେହ କରନ୍ତି, ସେମାନେ ନିରନ୍ତର କହନ୍ତୁ, ସଦାପ୍ରଭୁ ମହିମାନ୍ୱିତ ହେଉନ୍ତୁ। ମାତ୍ର ମୁଁ ଦରିଦ୍ର ଓ ଦୀନହୀନ, ତଥାପି ପ୍ରଭୁ ମୋ ବିଷୟ ଚିନ୍ତା କରନ୍ତି। ତୁମେ ମୋହର ସହାୟ ଓ ଉଦ୍ଧାରକର୍ତ୍ତା ଅଟ। ହେ ମୋହର ପରମେଶ୍ୱର, ବିଳମ୍ବ କର ନାହିଁ। ପ୍ରଭୁ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ପ୍ରଭୁ, ତୁମ ନାମ ଯୁଗେ ଯୁଗେ ମହିମା ହଉ, ପ୍ରଶଂସା ହଉ, ଜୟ ହଉ ପ୍ରଭୁ। ହେ ପ୍ରଭୁ, ଆଜି ଦିନ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛ ପ୍ରଭୁ। ହେ ପ୍ରଭୁ, ତେଣୁ ତୁମ ନାମକୁ କୋଟି କୋଟି ଧନ୍ୟବାଦ ଦଉଛୁ ପ୍ରଭୁ। ହେ ପ୍ରଭୁ, ଆମେମାନେ ଯେପରି ତୁମର ଶରଣ ନେଇପାରିବୁ ପ୍ରଭୁ, ତୁମ ଆଡ଼େ ଲାଗିପାରିବୁ, ସେପରି ଅନୁଗ୍ରହ କର ପ୍ରଭୁ। ହେ ପ୍ରଭୁ, ଆମ ଜୀବନରେ ଅନେକ ଆଶୀର୍ବାଦ କରିଅଛ ପ୍ରଭୁ, କିନ୍ତୁ ପ୍ରଭୁ ଆମେ ସବୁବେଳେ ବିପଥଗାମୀ ଯାଉଅଛୁ ପ୍ରଭୁ, ପାପ କରୁଅଛୁ ପ୍ରଭୁ। ହେ ପ୍ରଭୁ, ଆମକୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ସାହାଯ୍ୟ କର। ହେ ପ୍ରଭୁ, ତୁମର ପବିତ୍ରତାକୁ ଆମେ ଯେପରି ଚିହ୍ନି ପାରିବୁ, ତୁମର ବାକ୍ୟକୁ ଚିହ୍ନି ପାରିବୁ ପ୍ରଭୁ, ସେପରି ଅନୁଗ୍ରହ ଏବଂ ଦୟା କର। ଏହି ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।